हेलो एवरीवन आज हमर भोजी होची येउ जंदी भाउज नुवा साडी पिंची चंती किंतु पुरा भला देखा जाउची पुरा नुवा पेंट शर्ट पिंची पुरा गेस्ट आसर चंती माउसी एडी ऑन एलईडी माउसी एबा तमे तो ना मु धरिबिना दे दे ए देखो ना माउसी कहो जदी धरियो मोबाइल दे शूटिंग करिवो हां एमे धर ए कह देनी हेलो एवरीवन हां हेलो एवरीवन कह दियो माउसी कहि परिए नै बाबू বসুন বস এটি বসুন ছুয়া কুয়াডে গলা কোনি সে আসব না সে কোটা কাম করবে ଚାଲନ୍ତୁ ଯିବା ଭୋଜିରେ ସବୁ କ'ଣ କ'ଣ ହେଉଛି ଆଇଟମ୍ ଦେଖିବା ମୁଁ ପୁରା ଫୁଲ୍ ଆଇଟମ୍ ଦେଖେଇବି ଭାଇ ତୁ କ'ଣ ପାଇଁ ଠିଆ ହେଇଛୁ ହାଁ ମୁଁ ଜଗିଛି ଇଏ ହେଉଛନ୍ତି ଏ ଇଏ ହେଉଛନ୍ତି ସବୁଠାରୁ ମେନ୍ ରୋଷେଇ ମାନେ ଖାଇ ଖାଇକା ପେଟଟା ବାହାରି ଯାଇଛି କୁମଟ ତୋ ନା କ'ଣ କୁମର ସିଂ ଆଳୁ ପକା ଯାଏ ଯିଏ ଚାହୁଁଛନ୍ତି ସମସ୍ତେ ଆଙ୍କ ଠାରୁ ମାନେ କଣ୍ଟାକ୍ଟ ଡେସ୍କ୍ରିପସନରେ ଦିଆଯିବ ସମସ୍ତେ କରିକି ଅର୍ଡର ଦବ ଇଏ ବଢିଆ ସବୁଠାରୁ ଚିଚିଆ ମାନେ କ'ଣ ମାନେ କ'ଣ ସେଥିରେ କ'ଣ ଚିଚିଆ କ'ଣ ସେ ଆଇଟମ୍ଟା ନୂଆ ଆଇଟମ୍ଟା ଦେଖିବା କ'ଣ କହୁଛନ୍ତି ଆମର ମିସ୍ତ୍ରୀ ବାବୁ କହିଲେ ଚିଚିଆରେ କ'ଣ କ'ଣ ସବୁ ସାମଗ୍ରୀ ମିଶାଯାଏ ଇଆଡ଼େ କହ ଏଠି ଇଆଡ଼େ କହୁଣ୍ଡେ ଇଆଡ଼େ କହ ଇଆଡ଼େ କହୁନି ଇଆଡ଼େ କହ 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 ଚିଚିଆ ଚିଚିଆ ଇଏ କହିବ ଇଏ ବୋଧେ ତାର ଆସିଷ୍ଟାଣ୍ଟ୍ଟା କହ ଚିଚିଆରେ ସବୁ କ'ଣ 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 ପଡ଼ିବ ସବୁ ଆଳୁ ପଡ଼ିବ ପିଆଜ ପଡ଼ିବ ଲଙ୍କା ପଡ଼ିବ ପିଆଜ କେମିତି କଟା ଦେଇଛୁ ତୁମେ ନା ଆଗେ ତେଲ ପଡ଼ିବ ଭାଇ ଏଇ ପିଆଜରେ ତେଲ ପଡ଼ିବ ତାପରେ ଆଳୁ ପଡ଼ିବ ତାପରେ କ'ଣ କହୁଛୁ କହ ଇଏ ଇଏ ହେଉଛନ୍ତି ଆମର ମୁଖ୍ୟ ଗେଷ୍ଟ କହିଲେ କ'ଣ ହେଇଛି କ'ଣ ହଁ ଦେ ଟିକେ କି ହସ ଛୁଆଙ୍କୁ ଦେଖେନେ ଇଏ ହବ କିଡ୍ସ ଲେଖିବ କି ହସ ଖୁଡ଼ି ଟିକେ ହସିଦେବ ନାଇଁ ଏ ଦେଖନ୍ତୁ ତାଙ୍କର କେମିତି କ'ଣ ଦାନ୍ତ ଗୋଟେ କଳା ଏ ଦେଖେଇଦେଉ ତମ ଦାନ୍ତରାକୁ ହଁ ଏଇ ବାହାରିଲୁ ଆହୁରି ଦୁଇଟା ବାହାରିଲାଣି ଆହୁରି ଦେଖ ଆହୁରି ବାହାରିବ ଆହୁରି ବାହାରିବ ନା ନା ବହୁତ ଦାନ୍ତ କ'ଣ ଖାଇଛ ଗୋଟିଏ ଦେଖେଇଦେ ନା କରି ଏ ପାନ କ'ଣ ସେ କ'ଣ କହିଲେ ପ୍ରଧାନ ଗୋଟେ ଦେଖିଦେବା ଓହୋ ମାଇକ୍ରୋଫୋନ୍ଟା ମାନେ ମୁଖିଆ ମାନେ ରୋଷେଇର ମୁଖିଆ ଜଣକ କହିଲେ କି ଓ ସିକ୍ୟୁରିଟି ଆସିଗଲେ ମଟୁ ବାବୁ କହ ଶୀଘ୍ର ଇଆଡ଼େ ମୋ ଆଡ଼େ ଅନେଇ କହ କୁକୁର ଖାଲି ଏମିତି ଆସିକିନା ଏତେ ଲୋକ ଅଛନ୍ତି ଖୁବୁ ଖୁବୁ କରୁଛନ୍ତି ଜିରାଟା ବେ ଚଣ୍ଡିପୁର ଅଧା କଲ ହଉଥିଲେ
ଦେଖନ୍ତୁ ମଟୁ ବାବୁ ଗୋଟେ ଚିରି ପାଉନାହାନ୍ତି ହଳଦୀ ଗୁଣ୍ଡ ଚିରିବ ସିଏ ଦେଖିବା କାଟିଦେଲା ଲାଷ୍ଟକୁ ବୁଦ୍ଧି ନଗେଇଲା ଇଏ ହେଉଛନ୍ତି ହିରୋ ବାବୁ କାଳିଆ ହିରୋ ଏପଟେ ଜଣେ ବସିଛି ପୁଷ୍ପା ସେ କରିଦେ ନା ଧରିଦେ କରିଦେ କରିଦେ ଝୁକେ ଗା ନାହିଁ ସାଲା ଝୁକେ ଗା ନାହିଁ ଭାଇ ଯାଉଛି ମୁଁ ତା ପଛକୁ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛି ଦେଖିବା ସେ ଇମ୍ପୋର୍ଟାଣ୍ଟ କାମଟା କ'ଣ ଯାଉଛନ୍ତି ସନମନ ଖା ଭାଇ ଟିକେ ସନମନ ଖା ଭଳିଆ ଚାଲି ଚାଲି ଯା ହଁ ଲୋ ଭାଇ ପଛ କରୁ ପୁରା ମସ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭାଇ କେମିତି ଦେଖାଯାଉଛି ହିରୋ ନା ଜିରୋ ନା ଏବେ ଜିରୋ ଦେଖାହେଲା ପେଟା ଦେଖାହେଲା କରିଦେନି କେତେ ଗୁଡ଼ିଏ